ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ତା ସହିତ ତିଥି ଅନୁସାରେ ଆଜି ହେଉଛି ମୋ ଝିଅର ଜନ୍ମଦିନ। ଡେଟ୍ ହିସାବରେ ଜାନୁଆରୀ 1, ଯେଉଁଟାକି ନୂଆ ବର୍ଷ, କିନ୍ତୁ ତିଥି ଅନୁସାରେ ଆଜି ଯେହେତୁ ତା'ର ଜନ୍ମଦିନ, ତ ଆମେ ତାକୁ ମନ୍ଦିର ଟିକେ ଦର୍ଶନ କରିବାକୁ ନେବୁ। ସେଠି ଘର ଠାକୁରଙ୍କୁ ନମସ୍କାର ହେଉଛି, ତାପରେ ବୃନ୍ଦାବତୀ ମାଆଙ୍କୁ ମଧ୍ୟ ନମସ୍କାର ହେବ। ତ ମୋର ଅନୁରୋଧ କି ଯେଉଁମାନେ ଯେଉଁଠୁ ବି ଏ ବ୍ଲଗ୍ ଦେଖୁଛନ୍ତି, ଆଜି ଭଳିଆ ପବିତ୍ର ଦିନରେ, ମୋ ଝିଅ ପାଇଁ ବି ଆଜି ଗୋଟେ ବହୁତ ବଡ଼ ଦିନ, ତ ସମସ୍ତେ ମୋ ଝିଅକୁ ଆଶୀର୍ବାଦ ଦେବେ, ଯେମିତି ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ, ତା ସହିତ ସେ ସବୁବେଳେ ନିରୋଗ ରହିବ। ତ ଆପଣମାନଙ୍କ ଆଶୀର୍ବାଦ ମୁଁ ନିହାତି ଭାବରେ କାମନା କରୁଛି। ତ ଆପଣମାନେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ। ତାପରେ ଯେହେତୁ ଝିଅର ଜନ୍ମଦିନ ଥିଲା, ତାପରେ ଶାମ୍ବ ଦଶମୀ ବି ବହୁତ ବଡ଼ ଦିନ ଆମ ଓଡ଼ିଆ ଘରେ, ତ ଆମେମାନେ ଏଠି ବାହାରିଛୁ ମନ୍ଦିର ଯିବାକୁ। ଆମେ ଦୁଇ ଜଣ ମା ଝିଅ ରେଡ଼ି ହେଇଯାଇଛୁ। ବାବା ଏଠି ଭୋଗ ସଜାଡ଼ୁଛନ୍ତି ମନ୍ଦିର ନେବାକୁ। ସବୁକିଛି ରେଡ଼ି ହେଇସାରିଲା ପରେ ତ ଆମେ ଆସି ପହଞ୍ଚି ଯାଇଛୁ ଆମ ଗାଁ ଶିବ ମନ୍ଦିର, କୃଷ୍ଣେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ। ଆମର ଯେହେତୁ ରେଡ଼ି ହେଇକି ଆସିବାରେ ଟିକେ ଲେଟ୍ ହେଇଯାଇଛି, ତ ମନ୍ଦିର ଯେମିତି ଆଜ୍ ୟୁଜୁଆଲ୍ ଟିକେ ବହୁତ ଭିଡ଼ ରୁହେ, କିନ୍ତୁ ଆଜି ଆସିଲା ବେଳକୁ ମନ୍ଦିରରେ ବେଶୀ ଲୋକ ନଥିଲେ। ମାନେ ଯେମିତିକି ଆମେ ଏକ୍ସପେକ୍ଟ କରୁଥିଲୁ ଭିଡ଼ ଥିବ, ତ ଲେଟ୍ ହେଲାଣି ଯେହେତୁ ଏତେ ଲୋକ ବି ନଥିଲେ। ତ ଆପଣମାନେ ବି ମୋ ସହିତ ପ୍ରଭୁ ଶ୍ରୀ କୃଷ୍ଣେଶ୍ୱରଙ୍କର ଦର୍ଶନ କରିନିଅନ୍ତୁ। ଆଉ ମୁଁ ବି ପ୍ରଭୁ ଶ୍ରୀ କୃଷ୍ଣେଶ୍ୱରଙ୍କ ପାଖରେ କାମନା କରୁଛି କି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କ ପାଖରେ ବି ଭିଡ଼ିଓ ପହଞ୍ଚିଛି, ସମସ୍ତଙ୍କର ମଙ୍ଗଳ କାମନା ହେଉ। ଦର୍ଶନ ଆମେ ବହୁତ ଭଲ ଭାବରେ କରିସାରିଲୁ। ଦର୍ଶନ କରିସାରିଲା ପରେ ଝିଅର ଯେମିତିକି ସ୍ପେସିଆଲି ଆମେ ତାରି ପାଇଁ ହିଁ ମନ୍ଦିର ଯାଇଥିଲୁ ଆଜିର ଦିନରେ, ତ ସିଏ ସବୁ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରୁଛି, ବୃଷଭ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି। ପିଲା ବୁଦ୍ଧିରେ ସେ ଯେତିକି ବି କରେ, ମୁଁ ତାକୁ କେବେ ଅଟକାଏନି, କାରଣ ସେ ଏମିତିରେ ଭଗବାନ ତ ମାନେ ଛୋଟ ପିଲାଙ୍କ ଦେହରେ ହିଁ ଥାଆନ୍ତି। ତ ସିଏ ଯାହା ବି କରେ, ଭୁଲ ଠିକ୍, ମୁଁ ତାକୁ କୌଣସି ଜିନିଷରେ ଏବେ ରୋକଟୋକ କରୁନି। ସେ ଯେତେବେଳେ ଜାଣିବାର ହେବ, ସେ ଆପେ ଆପେ ଜାଣିଯିବ। ତ ସବୁ ଠାକୁରଙ୍କୁ ଭଲ ଭାବରେ ଆମେ ଦର୍ଶନ କରିସାରିଲା ପରେ ସେଠି ବାକି ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି। ପାର୍ବତୀ ମାଆଙ୍କ ମନ୍ଦିର ଅଛି, ତାପରେ ହନୁମାନଙ୍କ ମନ୍ଦିର ଅଛି, ଗଣେଶ, କାର୍ତ୍ତିକ, ବୃନ୍ଦାବତୀ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି। ତ ସବୁଆଡ଼େ ଆମେ ଦର୍ଶନ କରିସାରିଲା ପରେ ରିଧି ଏଠି ଜିଦ୍ଦି କରୁଛି ତା ଜେଜେଙ୍କ ସହିତ କି ଘଣ୍ଟିକି ହାତ ପାଉନି, ଜେଜ କାଖେଇଲେ ଘଣ୍ଟି ବଜେଇବ। ତ ଆମେ ମନ୍ଦିରରୁ ଆସିବା ଭିତରେ ମାମା ଏଠି ଭୋଗ ବାଢ଼ି ଦେଇଛନ୍ତି, ଯେଉଁଟାକି କ୍ଷୀରି ଭୋଗ କରିଥିଲେ, ତା ସହିତ ଆମ ଏପଟେ ଯାହା ବି ପୂଜା ବିଧି ଅଛି। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।